ମୁକୁଲା ଗଲି ଗୋଡ଼ ହାତ ଧୋଇବାକୁ ଭୂତ ପାଇଁ ଖାଇବାକୁ ନେଇଯାଉଛି। ନେ ଛୁଆ ଖାଇଦେ। ଆଡେ ସାଙ୍ଗ ଖେଳିବାକୁ ଯିବା। ମୁଁ ଖାରିମିନି। ଆମ ଆଖି ଛୁଆ ତୁ କାଇଁ କାନ୍ଦୁଛୁ? ତୋ ଆଖି କଣ ହେଲା? ହବୁଡ ମୁଁ ଦାନ୍ତ ଫୋନ करे। हेलो दाନ୍ତ बाबू, ମୋ ଛୁଆ ଆଖି ଖରାପ ହେଇଯାଇଛି। ତୁମେ ଆସ ଟିକେ ଦେଖିବ। ମତେ ରହୁତୁ ମୁଁ ଦେଖୁଛି। ହଁ ଛୁଆ ଆଖିଟା ବଡ଼ ବଡ଼ କଲ। ମୁଁ କିଛି ଦେଖିପାରୁନି, ମୋ ଆଖି କଟ ହଉଛି। ଆପଣ ଛୁଆ ଆଉ ଦେଖିପାରିବେନି। ପିଲାକୁ ମୋବାଇଲ ଦେଖିତେ କମ୍ ଛାଡ଼ ତୁ। ବେଶୀ ମୋବାଇଲ ଦେଖିଲେ ଆଖି ଖରାପ ହବ।